ଗତକାଲିର ଇନକମ୍ ଯଦି ଆଜିର ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ଆଜିର ଭିଡ଼ିଓଟି ଭୁବନେଶ୍ୱର କଳିଙ୍ଗ ବିହାରରେ ଥିବା ଶିବ ମନ୍ଦିର ପାଖରେ ଯାଇକି ମୋ ଗାଡ଼ିକି ପୂଜା କରାହେବ। ପୂଜା କଲା ପରେ ଆଜି କେମିତି କ'ଣ ବେପାର ପତ୍ର ହେଉଛି, ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ମୁଁ କଳିଙ୍ଗ ବିହାରରେ ଥିବା ଶିବ ମନ୍ଦିରଙ୍କ ପାଖରେ ପହଞ୍ଚିଗଲି, ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଭୋଗ କିଣିବା ପାଇଁ। ଭୋଗରେ ମୁଁ ବାବାଙ୍କ ମସ୍ତକରେ ଢାଳିବା ପାଇଁ କ୍ଷୀର ଏବଂ ମୋ ଗାଡ଼ିର ସାମଗ୍ରୀ ପୂଜା କରିବା ପାଇଁ ସବୁ ଧରିଲି। ଦେଖିପାରୁଥିବେ, ବାବା ଆମର କେତେ ସୁନ୍ଦରରେ ସଜେଇକି ଅଛନ୍ତି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ସବୁ ସଂକ୍ରାନ୍ତିରେ ଗାଡ଼ି ମୁଁ ପୂଜା କରେ, କାରଣ ମାସ ସାରା ଯେତେ ସବୁ କୀଟ ପତଙ୍ଗ ମଡ଼ିଥିବି, ପ୍ରଭୁଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ପାଇଁ ମୁଁ ସବୁ ସଂକ୍ରାନ୍ତିରେ ମନ୍ଦିରରେ ଗାଡ଼ି ଆଣି ପୂଜା କରେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଲୋକ ରାମଦୂତ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୋ ଜୀବନଠୁ ଅଧିକ ମୋ ଗାଡ଼ିକୁ ମୁଁ ଭଲ ପାଏ, କାରଣ ଏଇ ଗାଡ଼ି ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି। ତ ଏଇ ସ୍ୱପ୍ନ ଆଜି ମୋର ପୂରଣ ହେଇଛି। ପୂରଣ ହେଇଛି ଯେହେତୁ, ତାକୁ କେବେ ବି ହାତ ଛଡ଼ା କରିବାକୁ ଦେବେନି। ମୋ ଜୀବନଠୁ ଅଧିକ ଭଲ ପାଉଛି ତାକୁ। ଆପଣମାନଙ୍କର ଯଦି ଗାଡ଼ି ଥାଏ, ସବୁ ସଂକ୍ରାନ୍ତିରେ ପୂଜା କରୁଛନ୍ତି କି ନାହିଁ, କମେଣ୍ଟରେ ଟିକେ ଜଣାନ୍ତୁ। ଆମର ସବୁ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି ଟାଇମ୍ ବାହାର କରିକି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟରେ କୁହନ୍ତୁ। ଆଉ ଯଦି କ'ଣ ବି ଭୁଲ ହୋଇଥାଏ, ସେଇଟା ବି କମେଣ୍ଟରେ କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସଂଶୋଧନ କରିଦେବି। ପ୍ଲିଜ୍, ସେଥିଲାଗି ଟିକେ କମେଣ୍ଟରେ କହିବେ କ'ଣ ହେଇଛି, କ'ଣ ନାହିଁ। ନେକ୍ସଟ କଥା ହେଲା, ସବୁ ସଂକ୍ରାନ୍ତିରେ ଯଦି ଆମେ ଗାଡ଼ିକୁ ପୂଜା କରିଦିଏ ନା ମନ୍ଦିର ନେଇକି, ତ ମନ ଗୋଟେ ଶାନ୍ତି ଲାଗେ କି ନାଇଁ, ମୁଁ ଆଜି ଗାଡ଼ି ପୂଜା କରିଦେଇଛି, କି କିଛି ବି ହୋଇଥାଉ, କି ନାଇଁ, ମୁଁ ଭଲସେ ଗାଡ଼ି ପୂଜା କରିଦେଲି, ଭଗବାନ ଆଗରେ ମୋର ଦୋଷ କ୍ଷମା କରିଦେବେ। ସେଥିଲାଗି ମନକୁ ଟିକେ ହାଲକା ମିଳେ। ଆଉ କ'ଣ ବି ଜାଣିନି, କିନ୍ତୁ ମୋତେ ସବୁ ସଂକ୍ରାନ୍ତିରେ ଗାଡ଼ି ପୂଜା କରିବା ମୋତେ ଭଲ ଲାଗେ। ସବୁ ଫୁଲ ଚନ୍ଦନ ଗାଡ଼ିଠି ଲଗା ହେଇଗଲାଣି। ବର୍ତ୍ତମାନ ଧୂପ ବୁଲା ହେବ। ଧୂପ ବୁଲେଇଲା ସରିବା ପରେ ମୁଁ ମୋ ଡ୍ୟୁଟିରେ ଜଏନ୍ ହେଇଯିବା। ଦେଖିବା କେମିତି କ'ଣ ବେପାର ହେଉଛି ଆଜି। I think ଭଲ ବେପାର ବି ହେଇପାରେ, ସେମିତି ଜାଣି ହେବନି। ଜୟ ଶ୍ରୀରାମ।